ସାଙ୍ଗମାନେ ଆଜି ସ୍ୱାମୀ ମୋର ବାହାରିଛନ୍ତି ଡ୍ୟୁଟିକୁ। ଏତେ ଦିନ ବହୁତ ଦିନ ହେଲାଣି ଘରେ ରହିଯାଇଥିଲେ, ପ୍ରାୟ ପାଖାପାଖି ଜୁଲାଇ ମାସରୁ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆସି 18 ତାରିଖ ହେଇଗଲାଣି। ବହୁତ ଦିନ ହେଇଯିବ ଘରେ ଥିଲେ, ତ ଆଜି ବାହାରିଛନ୍ତି ଡ୍ୟୁଟି ପଳେଇବେ। ଭାରି ବ୍ୟସ୍ତ ଲାଗୁଛି, ଭଲ ଲାଗୁନି। ସେ ତାଙ୍କର ରେଡ଼ି ସେଡ଼ି ହେଇକି ବାହାରିଲେଣି, ପଳେଇବେ ଆଉ କ'ଣ କରିବା। ବହୁତ ଦିନ ହେଲାଣି ଘରଟା ଟିକେ ଖାଁ ଖାଁ ଲାଗିବ, ବ୍ୟସ୍ତ ଲାଗିବ, କିନ୍ତୁ କ'ଣ କରିବା। ଆଉ କର୍ମମୟ ଜୀବନ, କର୍ମକୁ ନ ଗଲେ ପୁଣି ଅସୁବିଧା ହେଇଯିବ। ତେଣୁ ବାହାରିଲେଣି, କାମକୁ ଯିବେ, ତାହେଲେ ଆଜି ପଳେଇବେ ଆଉ। ହଉ, ଭଲରେ ଭଲରେ ଯାଇକି ପହଞ୍ଚନ୍ତୁ। ଭୁବନେଶ୍ୱର ଯିବେ ଏଇନା, ଏତେ ଗୁଡ଼ା ବାଟ, ଆସି 3ଟା, ସାଢ଼େ 3ଟା ହେଲାଣି, ବାହାରିଲେଣି। ପଳେଇବେ ଏଇନା। ଆଉ ଝିଅ ବି ଘରେ ନାହିଁ, ଯାଇଛି ବୁଲିବାକୁ। କହୁଥିଲି ସେ ଗଲାବେଳେ କହିକି ଯାଉଛନ୍ତି, ଝିଅ କୁଆଡ଼େ ଗଲା ବୋଲି ପଚାରୁଛନ୍ତି। ଝିଅ ଯାଇଛି ମାଆଙ୍କ ସାଙ୍ଗରେ, ସେଠି ବାହାରେ ଅଛି। ଗଲାବେଳେ ତାକୁ ଦେଖା କରିକି ସେଠି ଯିବେ ଆଉ। ହଉ, ଯାଅ ଟିକେ ଭୁବନେଶ୍ୱର କର୍ମମୟ ଜୀବନ, ଯାଅ ଟିକେ କାମ ସାରିବ, ଆସିବେ ସପ୍ତାହକୁ ଥରେ କି 15 ଦିନ ଥରେ ଲେଖା ଆସିବେ। ସେ କହିକି ଗଲାବେଳେ କହିକି ଯାଉଛନ୍ତି, ଆଉ ବ୍ୟସ୍ତ ହେବନି, ମୁଁ 15 ଦିନ ମାସେକରେ ଥରେ ଲେଖା ଆସିବି। ପୁଣି ଝିଅକୁ ଆସି ପହଞ୍ଚିଗଲାଣି, ଠିକ୍ ବାହାରିଲା ବେଳକୁ ଝିଅକୁ ଟିକେ ଗାଡ଼ିରେ ବସେଇକି ଯାଏ ପଳେଇବେ ଆଉ। ଝିଅ ପୁରା କାନ୍ଦୁଛି, ମୁଁ ଯିବି ବୋଲି। ଗାଡ଼ି ଷ୍ଟାର୍ଟ ମାରିକି ଝିଅକୁ ନେଇଗଲେଣି। ହଉ, ଯାଅ ବାପ ଝିଅ ଯାଅ, କର୍ମମୟ ଜୀବନରେ ବୁଲିବାଲିକି ଆସ ଆଉ, ଯାଅ।